दाढ्यता भक्ति नीलांबर दास संवाद चैतन्य उवाच शोणी चैतन्य मन तोषे कहई मन राजा पाशे हे मन सावधाने शुण कहई भकत लक्षण उत्तर खंडे तार घर ब्राह्मण नाम नीलांबर कुटुंब पोषण निमन्ते जीविका करे नाना मते गृही गृहरे रही थाई दुःखକୁ ଶୋଚନା ନଥାଇ ବିଷୟା ଜାଲ ଏ ସଂସାର ସକଳ ଜୀବେ ଦୟା ତାର ଶ୍ରୀହରି କଥାମୃତ ସାର ଶ୍ରୁତି ପିବଇ ନିତ୍ୟେ ଜାର सकल शास्त्रे सुपंडिता जानई पाप पुण्य कथा जित इंद्रिय धीर बुद्धि निर्दोष शांति आत्मा शुद्धि निर्लोभ निर्मोह निर्भय पवित्र सदानंदमय केवल गोविंद भजन करी बंचई रात्र दिन एमंते केते दिन गला दिने ता मने विचारिला जेते ए पुत्र द्वारा धन एसबु मायार बंधन एहांक संगे संग होई बियर्थ गला मोर देही जे प्रभु जगत ईश्वर कमला देवींकर बर अशेष जीवर करता भकत मुकतिर दाता से प्रभु विजे नीलगिरी कंबूर थांग करे धरी प्रवेश कले तांक पासे अशेष जन्म पाप नासे से दारु ब्रह्म दर्शन न कली धिक मो जीवन मिथ्या संसार द्वारा धन वैराग्य उपजिला मन सज होइला से तुरीते क्षेत्र को जीवार निमन्ते पथ को धइला संखाली कंधरे पकाई जाऊली चित्ते चिंतिला भावग्राही आनंदे गला पथ बाही मन निवेशी नीला चले धीरे गमई भाव भोले माता अंतरे पुत्र जन्हे माता लोड़ई तार मने सेही प्रकारे तार मन चिंतई सदा भगवान प्रभुंक गुण गुणी चित्ते चलीण जाए राजपथे केतेक दिनर उत्तारे मिलिला जाई गंगा तीरे घोर वनस्थ पंचकोश ता मध्ये होइला प्रवेश एकागमई नाही भीति चिंतीण दारु ब्रह्म मूर्ति सेवन अटे गंगा तटे मिलिला अति मन हृष्टे देखिला पुरी अछि जल दिशई नाही थल कूल एकेत बरसा समय देखि हृदरे कला भय केमन्ते गंगा पारी हेवी तराई विना कि तरिबी जन शबद एथे नाही काहाकू पचारिबी मोही नाव छई केहूँ पासे बोली चाहिला दस दिशे एक तराई खंड दूरे नाव पकाई मीन मारे देखी उषत नीलांबर डाक छाड़िला उच्च स्वर तराई भाई नाव आण ए जलु कर परित्राण बेल जे हेउछि उछुर घोर गहन नदी तीर एठारे घर ग्राम नाही नदी तरिले जीवी मोही देख हो साहा केही नाही अनाथ होइण अछई मोते तू कले तू पार अनेक हेब उपकार ता शुणी तराई हरस नाव बाहिला तार पास विचार दिग देला चाही जन गहली किछि नाही विचार कला तार चित्ते दैव भेटाइला मोते एही पथिकर जाऊली मोहर होइब संखाली धन रतन थिब जेते खाई बंचिबी दिना केते विलंब न करिण एबे एहाकू बसाइबी नाबे
ବିପଦ ନାବ ବାହି ନେବି ଅଥଳ ଜଳେ ପେଲି ଦେବି। ଏମନ୍ତ ବିଚାରି ହୃଦରେ ବୋଇଲା ଶୁଣ ବିପ୍ରବରେ। ଏ ଜଳୁ ପାରି କଲେ ତୋତେ କହ ତୁ କିସ ଦେବୁ ମୋତେ। ତା ଶୁଣି ବୋଇଲା ଭକତ ଯେ ଦୁଃଖ ମୂଲ୍ୟ ତ ଉଚିତ। ଦେଇଣ ଯିବି ମୁହିଁ ତୋତେ ବେଗେଣ ପାରି କର ମୋତେ। ଶୁଣି ତରାଇ ଶ୍ରଦ୍ଧା ଭାବେ ବିପ୍ରକୁ ବସାଇଲା ନାବେ। ତେଜିଣ ଆତଜାତ କୂଳ ନାବ ବାହିଲା ଘୋର ଜଳ। ଯେଦିଗେ ଥଳ କୂଳ ନାହିଁ ସେହି ଦିଗକୁ ନେଲା ବାହି। ଦେଖିଣ ଶ୍ରୀହରି ଭକତ ବୋଇଲା ଏକି ବିପରୀତ। କୂଳକୁ ତେଜି ନାବ ଏଣେ ବାହୁ ତୁ କେବଣ କାରଣେ। ନିଶ୍ଚେ ତୁ ମୋର ନାଶ ଅର୍ଥେ ବିଚାର କରୁଅଛୁ ଚିତ୍ତେ। ଧର୍ମ ଲଙ୍ଘିବୁ କିରେ ତୁହି ତା ଶୁଣି ଧୀବର ବୋଲଇ। ହେ ବିପ୍ର କି ବିଚାରୁ ମୋତେ ତୋର ମରଣ ମୋର ହସ୍ତେ। ଦଇବ ନିର୍ଭା କରିଥିଲା ତେଣୁ ଏକାନ୍ତେ ଭେଟାଇଲା। ତାହା ଶୁଣିଣ ସେ ଭକତ ହୋଇଲା ଅତି ଭୟଗ୍ରସ୍ତ। ଆରତେ ଚିନ୍ତେ ଚିନ୍ତାମଣି ରଥ ରଥାଙ୍ଗ କମ୍ବୁ ପାଣି। ରଖ ହେ କମଳା ବଲ୍ଲଭ ରଖ ହେ ନୀଳାଦ୍ରି ସୁଲଭ। ବାରଣ ଦୁଃଖ ନିବାରଣ ବାରକେ ରଖିବା ଶରଣ। ପ୍ରଭୁ ନୋହିଲେ ସାହା ପକ୍ଷ ଏ ଦାସ ମଲାଟି ପ୍ରତ୍ୟକ୍ଷ। ବିଳମ୍ବେ ନାହିଁ ଆଉ କାର୍ଯ୍ୟ ସତ୍ୱରେ ଆସି ଦେବରାଜ। ଦେଇ କରୁଣା ନାବ ତୋର ବିପତ୍ତି ସମୁଦ୍ର ଉଧର। ତୁମ୍ଭର ଶ୍ରୀମୁଖ ଦର୍ଶନ ଉତ୍ତାରୁ ଯାଉ ମୋ ଜୀବନ। ସକଳ ଜାଣ ମହାବାହୁ ମୋ ଛାର କି କହିବ ଆଉ। ତୁମ୍ଭେ ତ ସର୍ବ ଅନ୍ତର୍ଯ୍ୟାମୀ ରଖ ନ ରଖ ଦେବ ସ୍ୱାମୀ। ମୋର ଆରତ ନିବାରଣେ ବ୍ରହ୍ମାଣ୍ଡେ ନାହିଁ ଅନ୍ୟ ଜଣେ। ଏମନ୍ତ ବୋଲି ସ୍ତୁତି ଭଣି ଧ୍ୟାନେ ଚିନ୍ତିଲା ଚକ୍ରପାଣି। ତାହା ଜାଣିଲେ ଭଗବାନ ତେଜିଲେ ରତ୍ନ ସିଂହାସନ। ଭୃତ୍ୟ ରକ୍ଷଣ ଆଦି ମୂଳ ବିଜୟ କଲେ ଗଙ୍ଗା କୂଳ। ମାୟାରେ କ୍ଷତ୍ରି ରୂପ ଧରି ଚିତା ଚୈତନ୍ୟ ଶିରେ ଭରି। ଚମ୍ପକ କେତକୀ ପାଖୁଡ଼ା ମଉଳି ପଡ଼ିଅଛି ବେଢ଼ା। କର୍ଣ୍ଣେ କୁଣ୍ଡଳ ଝଲକିତ କିଅବା ଅରୁଣ ଉଦିତ। କସ୍ତୁରୀ ଚିତା ଭାଲ ପଟେ ସୁରତ୍ନ ମାଳା କଣ୍ଠ ତଟେ। ହୃଦରେ ପଦକ ବିରାଜେ ପୀତବସନ କଟି ମାଝେ। ବାହେ ବାହୁଟି ବୀର ନେତ କାଣ୍ଡ କୋଦଣ୍ଡ ଧରି ହସ୍ତ। ନବ ପଲ୍ଲବ ଡାଳେ ଡାଳେ ଖଞ୍ଜିଣ ଛନ୍ତି ଭୁଜ ମୂଳେ। ଅତି ସୁନ୍ଦର ରତ୍ନ ଜଡ଼ି କଳା ଶ୍ରୀମୁଖ ଯାକ ପଡ଼ି। ହେମ କଙ୍କଣ ବେଣୀ ପାଣି ଝଳି ବିରାଜେ ନାନା ମଣି। ନୂତନ ନିଶ ଦାଢ଼ି ସାଜେ ଚନ୍ଦ୍ରହୁଁ ଶ୍ରୀମୁଖ ଯେ ସାଜେ। ଷୋଡ଼ଶାବେଶ ନବ ଯୁବା କୋଟିଏ ଚନ୍ଦ୍ର ଜିଣି ପ୍ରଭା। ଝଟକ ବିଦୁ ପ୍ରାଏ ଦିଶି ଗଗନୁ ପଡ଼ିଲେ କି ଖସି। ଧାଇଁଅଛନ୍ତି ବେଗ କରି ଯେସନେ ବିକ୍ରମ କେଶରୀ। କାର୍ମୁକ ଅଛନ୍ତି ଓଟାରି ଡାକିଲେ ରେ ରେ କାର କରି। ତରାଇ ନାବ ଘେନି ଆସ ଜୀବନେ ଯେବେ ଅଛି ଆସ। ଶୁଣି ଶ୍ରୀହରି ସିଂହ ରଡ଼ି ତରାଇ ମୁଣ୍ଡେ ବଜ୍ର ପଡ଼ି। ପଞ୍ଚବଟିକି ଦେଲା ଚାହିଁ ଧୀବର ମନେ ବିଚାରଇ। ଏ ବିପ୍ର ବଡ଼ ଭାଗ୍ୟବନ୍ତ ତେଣୁଟି ରଖିଲେ ଅନନ୍ତ। କ୍ରୋଧରେ ଆସୁଛନ୍ତି ଧାଇଁ ବିପ୍ରକୁ ନେବେ ମୁକୁଳାଇ। ମୁଁ ଏବେ କି ବୁଦ୍ଧି କରିବି ୟା ହସ୍ତୁ କିପରି ତରିବି।
ଏହା ବିଚାରି ନାବ ଫେରି ବାହିଲା ଧୀର ଧୀର କରି। ନାବ ବାହିବା ହେଳା ଦେଖି ତକ୍ଷଣେ ପ୍ରଭୁ ପଦ୍ମ ଆଖି। ଧଇଲେ ମନ ଭେଦି ସର ବିନ୍ଧିଲେ ବ୍ରହ୍ମାଣ୍ଡ ଠାକୁର। ଶବଦ କରିଣ ପ୍ରଚଣ୍ଡ ନାବେ ବାଜିଲା ଜାର କାଣ୍ଡ। ଲାଗି ରହିଲା ମୁନ ଗଳି ଯେସନେ ଝଟକେ ବିଜୁଳି। ଦେଖି ତରାଇ ଛନ ଛନ ନାବ ବାହିଲା ଘନ ଘନ। ପ୍ରବେଶ ପ୍ରଭୁ ପାଶେ ଯାଇ ନାବରୁ ପଡ଼ିଲା ଓହ୍ଲାଇ। ବିପ୍ର ତରାଇବେ ନିଜନ ଭେଟିଲେ ଗୋବିନ୍ଦ ଚରଣ। ଦେଖି ଶ୍ରୀହରି କୋପ ଭର ଗର୍ଜିଲେ ତରାଇ ଉପର। ରେ ରେ ଧୀବର ତୁହି ମୂଢ଼ ଆଜୁ ଏ ଗର୍ବ-ପଣ ଛାଡ଼। ଆମ୍ଭେ ଏ ବନେ ଜଗି ଥାଉ ନ କହି କିମ୍ପା ନାବ ବାହୁ। ଏକାକୀ ଲୋକେ ପାରି କରୁ ରାଜାର ଗଣ୍ଡା ନାଶ କରୁ। ଏବେ ଏପରି ବୁଦ୍ଧି କଲେ ନାଶ ଯିବୁଟି ଜାଣ ଭଲେ। ଏମନ୍ତ କହି କୋପ ମୂର୍ତ୍ତି କିଞ୍ଚିତେ କଲେ କୋପ ଶାନ୍ତି। ଅଳପ ହସି ନାରାୟଣ ବୋଇଲେ ଆହେ ବିପ୍ର ଶୁଣ। ଏ ବନ ଜଗିବା ନିମନ୍ତେ ଶାଢ଼ୀ ଦେଇଛି ରାଜା ମୋତେ। ଯେ ଅବା ଖଣ୍ଟପଣ କରେ ପଥୁକି ଜନ ଧନ ହରେ। କିଏ ବା ଧନ ବସ୍ତ୍ର ମାନ ଛଡ଼ାଇ କରଇ ନିଧନ। ତାହାକୁ ଦେଖିବା ନିମନ୍ତେ ଠଣା ମୁଁ ଜଗିଥାଇ ଏଥେ। ଏକାନ୍ତେ ତାଙ୍କ ପ୍ରାଣ ହରି ପେଶଇ ଯମରାଜ ପୁରୀ। ତୁମ୍ଭେ ଅଇଲ ସେହି ପଥେ ଥରେ ତ ନ କହିଲ ମୋତେ। ତା ଶୁଣି ବୋଲଇ ବ୍ରାହ୍ମଣ ମୋହର ନ ଜାଣିବା ପଣ। ଏଥେ ତ ଠଣା ଅଛି ବୋଲି ଏହା ମୁଁ ଜାଣି ତ ନଥିଲି। ତୁମ୍ଭଙ୍କୁ ନ ଦେଖିଲି ଯେଣୁ ନ କହି ଅଇଲି ମୁଁ ତେଣୁ। ଏମନ୍ତ ବୋଲି ବିପ୍ର ତହିଁ ଚିହ୍ନିଲା ନାହିଁ ଭାବଗ୍ରାହୀ। ଯା ମାୟା ଦେବେ ଅଗୋଚର କାହୁଁ ଜାଣିବ ନର ଛାର। ଯୋଗୀର ଧ୍ୟାନକୁ ଯେ ଦୂର ମୁନିମାନଙ୍କୁ ଅଗୋଚର। ଏ ତ ମନୁଷ୍ୟହୀନ ବୁଦ୍ଧି କାହୁଁ ଚିହ୍ନିବ ଦୟାନିଧି। ମନୁଷ୍ୟ ପ୍ରାୟ ତାଙ୍କୁ ମଣି ବୋଇଲା ଶୁଣ ବୀରମଣି। ମୋତେ କରୁଣା ବେଗେ କର ମୁଁ ଏବେ ଯିବି କ୍ଷେତ୍ରବର। ମୋ ପ୍ରାଣନାଥ ଚକ୍ରଧର ତାଙ୍କ ଦର୍ଶନେ ଇଚ୍ଛା ମୋର। ଏବେ ମୁଁ ଏହି ଗଙ୍ଗା ନଦୀ ତରିବି ଯେହ୍ନେ କହ ବୁଦ୍ଧି। ତା ଶୁଣି ପ୍ରଭୁ ନାରାୟଣ ବୋଲନ୍ତି ତରାଇରେ ଶୁଣ। ବିପ୍ରଙ୍କୁ ନାବରେ ବସାଇ ଏହି ସଳଖେ ନିଅ ଭାଇ। ମୋ ଦେଖୁ ଦେଖୁ ପାରି କର ଜୀବନେ ଆଶା ଥିଲେ ତୋର। ଶୁଣି ତରାଇ କମ୍ପମାନ ମୁଖରୁ ନ ସ୍ଫୁରେ ବଚନ। ଅନେକ ଦଣ୍ଡବତ କଲା ବିପ୍ରଙ୍କୁ ନାବେ ବସାଇଲା। ଶୁଣ ସୁଜନେ ହେତୁ ଦୋଇ ଶୁଣ ସୁଜନେ ହେତୁ ଦେଇ ସାଧୁଙ୍କୁ କଟାଳି ତରାଇ। ଦେଖିଲେ ପ୍ରଭୁ ଆଦି ମୂଳ ସେବାରେ କେତେ ହୁଏ ଫଳ। ବିପ୍ର ହିଁ ନାବରେ ବସିଲା ଧୀବରେ କୂଟ ନ କହିଲା। ଯେଣୁ ସେ ଅଟେ ସାଧୁ ଚେତା ନ ଚିନ୍ତେ ପରନାଶ କଥା। ଆନନ୍ଦେ ହରି ନାମ ଗାଇ ତରାଇ ନାବ ନେଲା ବାହି। ଦାରୁ ବ୍ରହ୍ମଙ୍କୁ ଚିନ୍ତା କରି ସୁଖେ ତରିଲେ ଗଙ୍ଗା ବାରି। ନାବରୁ ଉଠି ବିପ୍ର ଗଲେ ଶ୍ରୀହରି ଅନ୍ତର୍ଧାନ ହେଲେ। ତରାଇ ଗଲା ନିଜ ପୁର ଏଥି ଉତ୍ତାରୁ ବିପ୍ରବର। କେତେହେଁ ଦିନେ ପଥ ବାହି ମିଳିଲେ କ୍ଷେତ୍ରବରେ ଯାଇ। ଏମନ୍ତ ସମୟରେ ପୁଣ ଯେ ପଞ୍ଚକୋଶର ମଧ୍ୟେଣ। ଯାତ୍ରା ହୋଇଛି ନୀଳାଚଳେ ଶ୍ରୀନନ୍ଦୀ ଘୋଷ ରଥ ଚଳେ। ତହିଁ ବିଜୟ ଦେବ ହରି ଶ୍ରୀଭୁଜେ ଶଙ୍ଖ ଚକ୍ର ଧରି।
ତାଳଧ୍ୱଜରେ ଦେବରାଜ ରୋହିଣୀ ଦେବୀଙ୍କ ଆତ୍ମଜ ବିଜେ ଲଙ୍ଗଳ ହଳଧାରୀ ପ୍ରଳମ୍ବା ଗଜର କେଶରୀ ବିଜୟା ରଥେ ଦେବୀ ବିଜେ କି ହେମ ପ୍ରତିମା ବିରାଜେ ଦଇତାପତି ମାନେ ରଥେ ଧରିଣ ଯୋଡ଼ିବେ ତ ହସ୍ତେ ଡାକନ୍ତି ମଣିମା ମୃତ୍ୟୁଙ୍କ ଗୁହାରି ଶୁଣିମା ସେବକ ଘଣ୍ଟନାଦ କରି ଶବଦେ କମ୍ପିବ ସୁନ୍ଦରୀ ବଜାଇ ଶ୍ରୀବୀର କାହାଳି କମ୍ବୁ ଶବଦ ହୁଳହୁଳି ତୁରି ବଇଁଶୀ ବାଦ୍ୟ ଯେତେ ଟମକ ନିଶାଣ ସହିତେ ସେବକ ବୃନ୍ଦ ହୋଇ ମେଳି ନାଚନ୍ତି ଦେଇ କରତାଳି ମୃଦଙ୍ଗ ମରଦଳ କେ ଧରି ବଜାଇ ନୃତ୍ୟ ଗୀତ କରି କେ ପ୍ରଭୁମାନଙ୍କୁ ଅନାଇ ଭାବରେ ଗଡ଼ି ଯାଉଥାଇ କେ ବାକ ପାଳେ ଦେଇ କର ଡାକଇ ଜୟ ଜୟକାର ସବୁରି ମୁଖେ ନାମ ଧ୍ୱନି କରନ୍ତେ କମ୍ପଇ ମେଦିନୀ କାଳ ପିଠିଆ ଅପ୍ରମିତ ରଥ ଦଉଡ଼ି ଧରି ହସ୍ତ ଅତି ଆନନ୍ଦେ ଓଟାରନ୍ତି ରଥ କରଇ ଦିବ୍ୟ ଗତି ସକଳ ଶବଦରୁ ବଳି ଶ୍ରୀନନ୍ଦୀ ଘୋଷ ରଥ ଚଳି କୋଟି ବ୍ରହ୍ମାଣ୍ଡ ଶୁଭେ ପୁରୀ ପ୍ରଭୁ ସମ୍ଭ୍ରମେ ବିଜେ କରି କରିଣ ସୁର ନର ଗୋଷ୍ଠୀ ସକଳ ଲୋକେ ସମଦୃଷ୍ଟି ତା ଦେଖି ବିପ୍ରବେଗେ ଧାଇଁ ଭକ୍ତି ଭାବରେ ଭୋଳ ହୋଇ ବେଟିଲେ ପ୍ରଭୁ ପାଶେ ଯାଇ ସାଷ୍ଟାଙ୍ଗ ପାଦେ ପଡ଼ି ଶୋଇ ଉଠି ମସ୍ତକେ ଦେଲା ହସ୍ତ ବୋଇଲା ନମୋ ଜଗନ୍ନାଥ ତୁମ୍ଭ ଶ୍ରୀମୁଖ ଦର୍ଶନ ପାଇଁ ଆତୁର ମୋ ଜୀବନ ବାଟେ ସଙ୍କଟୁ ରକ୍ଷା କରି ମୋତେ ଯେ ଆଣିଲ ଉଦ୍ଧରି ତହିଁର ଲାଭ ଏତେ ହେଉ ତୋ ପାଦ ଚିନ୍ତି ଦିନ ଯାଉ ଏମନ୍ତ ବୋଲି ନାମ ଧରି କୃଷ୍ଣ କେଶବ ଦଇତାରି ମୁକୁନ୍ଦ ମାଧବ ଅଚ୍ୟୁତ ପରମାନନ୍ଦ ଗୋପୀନାଥ ଶ୍ରୀନାରାୟଣ ଚକ୍ରପାଣି ଦୀନ ବାନ୍ଧବ ରଘୁମଣି ଶ୍ରୀବତ୍ସ ଲାଞ୍ଛନ ବରଜ ଜୟ ଦେବାଧିଦେବରାଜ ଏସନ ନାମ ଗାୟନରେ ନେତୃଲୋତକ ଧାରା ଝରେ କଳା ଶ୍ରୀମୁଖ ଧ୍ୟାନ କରି ପ୍ରଭୁ ସ୍ୱରୂପ ମନେ ଧରି ଚିତ୍ତ ନିବେଶୀ ଶ୍ରୀପୟର ପ୍ରାଣ ଛାଡ଼ିଲା ଦ୍ୱିଜବର ସମସ୍ତେ ଦେଖୁ ଦେଖୁ ତହିଁ ଢଳିଣ ଛାଡ଼ିଲା କମହି ଶୁଣ ସୁଜନେ ହେତୁ ଦେଇ ସେ ଯେଉଁ ଗତି ଥିବ ପାଇ ତାହା କହିବାକୁ ସକ୍ଷମ ନୁହଁ ମୁହିଁ ନରାଧମ କେବଳ ସାଧୁଜନ ମାନେ କହିଲେ କହିବେ ବଚନେ ଶୁଣ ସୁଜନେ ଏ ଚରିତ ଭକତ ଲକ୍ଷଣ ଏମନ୍ତ ଅଶେଷ ଲୋକଙ୍କ ମହିମା ବେଦ ନ ଜାଣେ ଗୁଣ ସୀମା ଏ ଦାଢ଼୍ୟ ଭକ୍ତିର ସମୃତ ଶ୍ରବଣେ ପଠନେ ମୁଖତ ପଦ ପଦକେ ସୁଖ ଉଦେ ଅଶେଷ ଜନ୍ମ ପାପ ଛେଦେ କହଇ ରାମଦାସ ମୂଢ଼ ମୋ ପ୍ରଭୁ ନନ୍ଦୀ ଘୋଷାରୂଢ଼ ସେ ଦାରୁ ବ୍ରହ୍ମଙ୍କ ଚରଣେ ମନ ମୋ ରହୁ ଅନୁକ୍ଷଣେ ଚିତ୍ତ ମୋ ମତ ମଧୁକର ନିଶ୍ଚଳେ ରହୁ ସେ ପୟର ନମସ୍ତେ ସାଧୁଙ୍କ ଚରଣ ଏବର ଦିଅ ଅନୁକ୍ଷଣ ସୁଜନେ ଏହି ରସେ ରସ ଏ ଭବ ଜଳରେ ନ ଭାସ ସାଧୁ ଶ୍ରୀକୃଷ୍ଣ ନାମ ବିନେ ଜୀବ ଉଦ୍ଧାର ନାହିଁ ଅନ୍ୟେ ଇତି ଶ୍ରୀ ଦାଢ଼୍ୟତା ଭକ୍ତିର ସମୃତି ମନ ଚୈତନ୍ୟ ସମ୍ବାଦେ ବିପ୍ର ନୀଳାମ୍ବର ଦାସ ଦାଢ଼୍ୟଭାବ ବର୍ଣ୍ଣେନାମ ଦଶମ ଅଧ୍ୟାୟ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ ହରି ବୋଲ।